ଆସୁଛି ବର୍ତ୍ତମାନର ଏକ ବଡ଼ ଚାଞ୍ଚଲ୍ୟକର ଖବର। ଅରୁଣାଞ୍ଚଳରେ ଭାରତୀୟ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅରୁଣାଞ୍ଚଳ ପ୍ରଦେଶର ସିଆଙ୍ଗ୍ ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ସିଆଙ୍ଗ୍ ଜିଲ୍ଲାର ସିଙ୍ଗିଙ୍ଗ୍ ଗ୍ରାମ ନିକଟରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ସ୍ଥାନଟି ଟ୍ୟୁଟିଙ୍ଗ୍ ମୁଖ୍ୟାଳୟଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠାରେ ଏହି ଦୁର୍ଘଟଣା ଘଟିଛି। ତେବେ ଗୁଆହାଟୀର ପ୍ରତିରକ୍ଷା ପିଆର୍ଓ ସୂଚନା ଦେଇଛନ୍ତି ଯେ ଉଦ୍ଧାରକାରୀ ଦଳ ପଠାଯାଇଛି ଓ ଦୁର୍ଘଟଣା ଘଟିଥିବା ସ୍ଥାନ ସଡ଼କ ଦ୍ୱାରା ସଂଯୋଗ ନାହିଁ। ବର୍ତ୍ତମାନ କେଉଁ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଓ ଏଥିରେ କେତେ ଲୋକ ଅଛନ୍ତି ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ। ତେବେ ସେନା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା କୁହାଯାଉଛି। ବର୍ତ୍ତମାନ ଏ ଘଟଣା ବିଷୟରେ ବିସ୍ତୃତ ସୂଚନା ଅପେକ୍ଷା କରାଯାଇଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଅକ୍ଟୋବର 12 ଭାରତୀୟ ନୌସେନାର ଏକ MiG-29K ବିମାନ ଯାନ୍ତ୍ରିକ ତ୍ରୁଟି ପରେ ଗୋଆ ଉପକୂଳ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହି ବିମାନଟି ପାଇଲଟ୍ ବଞ୍ଚି ଯାଇଥିଲେ ଓ ନାଭାଲ ମୁଖ୍ୟାଳୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। MiG-29K ହେଉଛି ଏକ ଯୁଦ୍ଧ ବିମାନ ଯାହା ରୁଷର ମହାକାଶ ବିମାନ କମ୍ପାନୀ ମିକ୍ୱାନ୍ ଦ୍ୱାରା ବିକଶିତ ହୋଇଛି। ତେବେ ଭାରତୀୟ ନୌସେନାର ଏକ ଦଶନ୍ଧି ପୂର୍ବରୁ ରୁଷରୁ ପ୍ରାୟ $2 ବିଲିୟନ 45 MiG-29K ବିମାନ କିଣିଥିଲା। ନୌସେନାର ବୟାନ କହିଛି ଯେ MiG-29K ବିମାନ ଗୋଆର ସମୁଦ୍ର ଉପରେ ନିୟମିତ ବିମାନ ଚଳାଚଳ କରୁଥିଲା ଓ ନୌସେନା ବେସ୍କୁ ଫେରୁଥିବା ବେଳେ ଏହା ଏକ ଯାନ୍ତ୍ରିକ ତ୍ରୁଟି ଦେଖାଇଥିଲା। ପାଇଲଟ୍ ନିରାପଦରେ ବାହାରକୁ ଆସିଥିଲେ, ତୁରନ୍ତ ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଥିଲା। ଘଟଣାର କାରଣ ଜାଣିବା ପାଇଁ ଏକ ଯାଞ୍ଚ ବୋର୍ଡ ମଧ୍ୟ ଗଠନ କରାଯାଇଛି। ତେବେ 5 ଅକ୍ଟୋବର ରାଜ୍ୟରେ ତାଇୱାନର ସେନାର ଏକ ଚିତା ହେଲିକପ୍ଟର ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏଭଳି ବାରମ୍ବାର ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଏବେ ପ୍ରତିରକ୍ଷା କ୍ଷେତ୍ରକୁ ଚିନ୍ତାରେ ପକାଇଛି। ଆଉ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଅରୁଣାଞ୍ଚଳରେ ଭାରତୀୟ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବେ ଏହି ଖବରକୁ ନେଇ କୌଣସି ଭାବରେ ସ୍ପଷ୍ଟ ସୂଚନା ଆସିନି, ଯାହାକି ଆପଣ ଜାଣିପାରିଲେ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଏହା କେଉଁ ହେଲିକପ୍ଟର ଏବଂ ଦୁର୍ଘଟଣାର କାରଣ କ'ଣ ହୋଇଥିଲା ସବୁ ଆପଣଙ୍କ ପାଖକୁ ଅପଡ଼େଟ୍ ଆସୁଛି। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।